ଅଫେରା ବାଟ। ଚାହୁଁ ଚାହୁଁ ବର୍ଷେ ପୂରିଗଲାଣି। ତୁ ଆଉ ଫେରିଲୁନି। ଫେରିବୁ ବା କିପରି? ଠକିଦେଇ ଅଜଣା ରାଇଜକୁ ଚାଲିଗଲୁ ତୁ। ତୋ କଥା ମୋର ଭାରି ମନେପଡ଼େ। ଶୂନ୍ୟ ଆକାଶକୁ ଚାହିଁ ତୋତେ ଦେଖିବାକୁ ଚେଷ୍ଟା କରେ। ମନେହୁଏ ତୁ ବୋଧେ ମୋତେ ଦେଖୁଛୁ। ସେହି ଶୂନ୍ୟ ଆକାଶର ନୀରବତାରେ ମୋ ଆଖିର ଧାର ଧାର ଲୁହ ତୁ କ'ଣ ଦେଖିପାରୁନୁ? ଘରେ ଖାଲିଟାରେ ବସି ଭାବେ ତୁ ଆଉ ଏଠି ଅଛୁ ନା, ଖାଲିଟାରେ କୁଣ୍ଢେଇ ଧରିବାକୁ ଚେଷ୍ଟା କରେ, ହେଲେ ତୋତେ ପାଏନି। ମନେପଡ଼େ ଆମ ପିଲାବେଳ କଥା। କେତେ ଭଲ ଥିଲା ସେ ଦିନସବୁ। ତୁ ଥିଲୁ। ସବୁ କଥାରେ ମୁଁ ବଡ଼ ହୋଇ ମଧ୍ୟ ତୋତେ ପଚାରୁଥିଲି, ସତେ ଯେପରି ତୁ ମୋ ବଡ଼ ଭଉଣୀ। ସବୁ କଥା ମନଖୋଲି ତୋ ସହ ବାଣ୍ଟି ପାରୁଥିଲି। ହେଲେ କାହିଁକି ଏପରି ହେଲା? ତୁ ଯେ ଆଜି ଆମଠାରୁ କେତେ ଦୂରରେ। ଛାଡ଼ିଗଲୁ କେବଳ ତୋ ସ୍ମୃତି। ସେହି ସ୍ମୃତି ସବୁ ଲେଖିବାକୁ ଶବ୍ଦ ନାହିଁ ମୋର। ଓଦା ଆଖିପତା ସହ କଣ୍ଠରୁଦ୍ଧ ହୋଇଯାଏ ମୋର। କଲମ ଧରା ହାତ ମୋର ଅଟକି ଯାଏ ତୋ ସହ ମୋର ଶେଷ ଦେଖା କଥା ଭାବି ବସିଲେ। କେଜାଣି ଗୋଟିଏ ଜନ୍ମର ସବୁ କଥା ଗୋଟିଏ ଦିନରେ ସାରିଦେବି ପରି ଆମ ଶେଷ ସାକ୍ଷାତ ହୋଇଥିଲା। ଦିନସାରା ଖୁସି ମନରେ କେତେ କଥା ହୋଇଥିଲେ ସତେ! କିଏ ଜାଣିଥିଲା ଏହା ଥିଲା ତୋ ସହ ମୋର ଶେଷ ସାକ୍ଷାତକାର। କେଉଁ ଅଫେରା ବାଟରେ ଚାଲିଗଲୁ ତୁ? ଏତିକି ମାଗୁଣି ମୋର ଜଗନ୍ନାଥଙ୍କଠାରେ ଏ ଜନ୍ମରେ ସିନା ଆଉ ଦେଖା ହୋଇପାରିବନି, ଆଉ ସାତ ଜନ୍ମଯାଏ ତୁ ହିଁ ମୋ ଭଉଣୀ ହୋଇ ଆ। ତୋ ଅପେକ୍ଷାରେ।